ଯେଉଁ ପୁଅମାନେ ଝିଅମାନଙ୍କ ଗାଲରେ କିସ୍ କରିଥାନ୍ତି ତେବେ ବୁଝି ଯାଆନ୍ତୁ କି ସେମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଓ ସେହି ଝିଅଙ୍କୁ ବହୁତ ଭଲ ବି ପାଇଥାନ୍ତି। ଯଦି ଆପଣ କୌଣସି ବ୍ୟକ୍ତିର ପସନ୍ଦ ବନିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ସେହି ବ୍ୟକ୍ତିର ପସନ୍ଦର ଜିନିଷକୁ କରିବାକୁ ପଡ଼ିବ। ମହିଳାମାନଙ୍କ ପାଇଁ ସେକ୍ସ ଏକ କଷ୍ଟ ଦୂର କରୁଥିବା ପ୍ରକ୍ରିୟା ହୋଇଥାଏ, କାରଣ ସେକ୍ସ କରିବା ସମୟରେ ଶରୀରରୁ ଏଣ୍ଡୋମାର୍ଫିନ୍ ହର୍ମୋନ୍ ରିଲିଜ୍ ହୋଇଥାଏ, ଯାହା ମହିଳାମାନଙ୍କୁ କଷ୍ଟ ଓ ଚିନ୍ତାରୁ ଜଲ୍ଦି ମୁକ୍ତି କରିଥାଏ। ନିଜର ସବୁଠାରୁ କଠିନ କାର୍ଯ୍ୟ କରିବା ପାଇଁ ଏକ ଅଳସୁଆ ବ୍ୟକ୍ତିକୁ ବାଛନ୍ତୁ, କାରଣ ସେ ସେହି କାର୍ଯ୍ୟକୁ କରିବା ପାଇଁ ସବୁଠାରୁ ସହଜ ରାସ୍ତା ଖୋଜିବ। ଲୋକମାନଙ୍କ କଥାରେ ପଡ଼ି କାହାର ଖରାପ ଇମେଜ୍ ନିଜ ମସ୍ତିଷ୍କରେ ବନାଇବା ସବୁଠାରୁ ବଡ଼ ବୋକାମି ହୋଇଥାଏ। ଯେକୌଣସି ଝିଅମାନଙ୍କର ସୁନ୍ଦରତା ତାଙ୍କ ସ୍ତନରୁ ଝଲକିଥାଏ। ଏହି କାରଣ ପାଇଁ ଝିଅମାନେ ନିଜ ସ୍ତନ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି ଓ ସବୁ ଝିଅମାନେ ଏହା ଚାହିଁଥାନ୍ତି କି କୌଣସି ପୁରୁଷ ତାଙ୍କ ସ୍ତନକୁ ଦେଖନ୍ତୁ ଓ ତାଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତୁ। 72% ଲୋକମାନଙ୍କ ମସ୍ତିଷ୍କରେ କ୍ରିଏଟିଭ୍ ଆଇଡିଆ ବାଥରୁମରେ ଗାଧୋଇବା ସମୟରେ ଆସିଥାଏ।